ନମସ୍କାର, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହର୍ଷି ପାରାଶର ବେଦିକ ଟ୍ରଷ୍ଟ। ଆଜି ଆମେ ଆଗରୁ ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲେ କାରକତ୍ୱ ବିଷୟରେ, କାରକତ୍ୱ କ'ଣ ଏବଂ ବିଭିନ୍ନ ଗ୍ରହଙ୍କର କାରକତ୍ୱ କ'ଣ ତାକୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମର ଡିସ୍କସନ୍ ସରିଥିଲା ଏବଂ ଆମେ ଜାଣିଥିଲେ ସୂର୍ଯ୍ୟ ଭଗବାନଙ୍କ ବିଷୟରେ ଏବଂ ଚନ୍ଦ୍ରମାଙ୍କ ବିଷୟରେ। ଏବଂ ଆଜି ଆମେ ଆରମ୍ଭ କରିବା ପ୍ରଥମତଃ ବୁଧଙ୍କ ଠାରୁ। ବୁଧଙ୍କ ଠାରୁ ବୁଧଙ୍କର କାରକତ୍ୱ କ'ଣ ଜଣାପଡ଼େ, ବୁଧ କେଉଁ କେଉଁ ଭାବର କାରକ, କ'ଣ କ'ଣ ବୁଧ ଦେଇଥାନ୍ତି ଏବଂ ବୁଧଙ୍କ ବିଷୟରେ ପ୍ରଥମେ ଆଲୋଚନା କରିବା ପୂର୍ବରୁ କାରକତ୍ୱ ସେକ୍ସନ୍ର ଯେତେ ବି ଭିଡ଼ିଓ ଅଛି ତାକୁ ଆମେ ଅପଲୋଡ଼ କରିଛେ ଦୁଇଟି ଭିଡ଼ିଓ ବିଫୋର୍ କ୍ଲାସ୍ରୁ। ଏବଂ ଏବେ ଆମେ ଯେଉଁ ଆରମ୍ଭ କରିବା ଏଇଟା ବୁଧଙ୍କ ଠାରୁ ଆରମ୍ଭ କରିକି ଆମେ ରାହୁ ଏବଂ କେତୁଙ୍କ ପାଖରେ ହିଁ ଶେଷ କରିବା। ପ୍ରଥମ ଚାଲନ୍ତୁ, ବୁଧ ଗ୍ରହ ନୈସର୍ଗିକ ଭାବରେ ଶୁଭ ଗ୍ରହ, କିନ୍ତୁ ଗ୍ରହଟି ହେଉଛନ୍ତି ରାକ୍ଷସ ଶ୍ରେଣୀର ଗ୍ରହ। ଏବଂ ବୁଧଙ୍କର ଯେଉଁ କାରକତ୍ୱ ଭାବ ଅଛି, ପ୍ରଥମ ଭାବ ତ ଆମେ ଯଦି ଦେଖିବା, ବୁଧ ହେଉଛନ୍ତି ଶିକ୍ଷାର କାରକ। ଏଜୁକେସନ୍ ଡିପାର୍ଟମେଣ୍ଟ ବୁଧଙ୍କୁ ହିଁ ଦିଆଯାଇଛି ଏବଂ ବୁଧ ଏଜୁକେସନ୍ରେ ବହୁତ ହିଁ ଶୁଭଫଳ ଦେଇଥାନ୍ତି ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ବୁଧ ନେଇଥାନ୍ତି। ଏବଂ ବୁଧଙ୍କୁ ବାଣୀ କାରକ ଗ୍ରହ ବୋଲି କୁହାଯାଏ। ସିଏ ବାଣୀର କାରକତ୍ୱ ରଖିଥାନ୍ତି। ଆମେ କିପରି କମ୍ୟୁନିକେସନ୍ କରୁଛେ, ଆମର କଥାବାର୍ତ୍ତା କିପରି ରହୁଛି ଏବଂ ଆମର ବୁଦ୍ଧି କିପରି ରହୁଛି। ଆମେ ବେଳେବେଳେ କଥା ହେଉଛେ ଏ ଲୋକ ବହୁତ ବୁଦ୍ଧିମାନ ଲୋକ, ତେଣୁ ବୁଧର କାରକତ୍ୱ ହେଉଛି ବୁଦ୍ଧି, ଆମର ଇଣ୍ଟେଲିଜେନ୍ସି। ଆମର ଇଣ୍ଟେଲିଜେନ୍ସି ଲେବୁଲକୁ ବୁଧ ହିଁ ଚେକ୍ କରିଥାନ୍ତି। ଇଣ୍ଟରାକ୍ଚୁଆଲ୍ ପାୱାର ବୁଧଙ୍କ ପାଖରେ ଥାଏ, ବିଜନେସ୍ର ସ୍କିଲ୍ ବୁଧଙ୍କ ପାଖରେ ଥାଏ, ଆମର କଥାବାର୍ତ୍ତା, ହାୟର ଏଜୁକେସନ୍ ଆମେ ଅଲମୋଷ୍ଟ ବୁଧଙ୍କ ଠାରୁ ଦେଖିଥାଉ। ଆମର ସମ୍ପୂର୍ଣ୍ଣ ଯଦି ବାକ୍ ଶକ୍ତିକୁ ଆମେ ଦେଖିବା, ଆମେ କେତେ ସୁନ୍ଦର ଭାବରେ କଥା କହୁଛେ, ଆମର କଥା କହିବାର କିପରି ଗୁଣ ରହିଛି, ଆମେ କଥା କହୁଛେ କେଉଁ ଭଳି, ଆମ କଥା କେତେ ପ୍ରଭାବ ଦେଉଛି ଅନ୍ୟମାନଙ୍କ ପ୍ରତି, କେତେ ପ୍ରଭାବିତ କରିପାରୁଛେ କଥା ମାଧ୍ୟମରେ, ଏବଂ ଏସବୁ ଜିନିଷ ଆମେ ବୁଧଙ୍କ ଠାରୁ ଦେଖିଥାଉ ଏବଂ ବୁଧ ଏସବୁର କାରକ ବୋଲି କୁହାଯାଇଥାଏ। ଏବଂ ତା ସହିତ ଆମେ ଯଦି ଆମର ଶରୀର ଉପରକୁ ଯିବା, ତାହେଲେ ବୁଧଙ୍କୁ ଆମ ସ୍କିନ୍ର କାରକ ବୋଲି କୁହାଯାଏ। ଯଦି ଆମ ସ୍କିନ୍ରେ କିଛି ଇନଫେକ୍ସନ୍ ହେଉଛି, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ଡେଫିନେଟଲି ଆମେ କହିବା କି ବୁଧ ଆମ କୁଣ୍ଡଳୀରେ କମଜୋର ଅଛନ୍ତି। ବୁଧକୁ ସକ୍ସେସ୍ର କାରକ ବୋଲି କୁହାଯାଏ। କୌଣସି ଜିନିଷରେ ଆମେ ଯଦି ସକ୍ସେସ୍ ଦେଖୁଛେ, ବିଜନେସ୍ରେ ସକ୍ସେସ୍ ହେଉ କିମ୍ବା ଶିକ୍ଷାରେ ସକ୍ସେସ୍ ହେଉ, କୌଣସି ଏଜୁକେସନ୍ରେ ହେଉ କିମ୍ବା ଜବ୍ରେ ହେଉ କି ବିଜନେସ୍ରେ ହେଉ, ସବୁ ଜିନିଷର ଆମେ ସକ୍ସେସ୍ର ଗୋଟେ ପାରାମିଟର ଚେକ୍ କରିଥାଉ ଯେ ଏ ଲୋକ ବହୁତ ସକ୍ସେସ୍, ସଫଳ ବ୍ୟକ୍ତି। ଏ ଯେଉଁ ସଫଳତା ଆସିଥାଏ ଇଏ ମଧ୍ୟ ବୁଧଙ୍କ ଠାରୁ ଆସିଥାଏ। ବୁଧ ଆମର ସମ୍ପୂର୍ଣ୍ଣ ଭାବରେ ଏ ସମଗ୍ର ସୃଷ୍ଟିରେ ବୁଧଙ୍କର ପ୍ରଭାବ ବା ବୁଦ୍ଧଙ୍କର ପ୍ରଭାବ ବହୁତ କିଛି ଥାଏ ଆମର ସଂସାର ଉପରେ ବା ସମଗ୍ର ଜୀବସତ୍ତା ଉପରେ। ବୁଧ ହେଉଛନ୍ତି ଯେତେ ବି ଚଢ଼େଇ ଆମେ ଦେଖୁଛେ, ଉଡ଼ି ଯାଉଥିବା ଚଢ଼େଇ ଯେତେ ବି ରହିଲେ, ସିଏ ସବୁ ହେଉଛନ୍ତି ବୁଦ୍ଧଙ୍କର କାରକ। ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ ବହୁତ କମ୍, 12 ବର୍ଷରୁ କମ୍ ବୟସର ଝିଅ, ସେମାନେ ମଧ୍ୟ ବୁଧଙ୍କର କାରକ ଅଟନ୍ତି। ତେଣୁ ବୁଧ ଗ୍ରହଙ୍କ ବିଷୟରେ ଯଦି ଆମେ ଜାଣିବା, ବୁଧ ଏଇସବୁ ବିଭାଗର କାରକ ବୋଲି କୁହାଯାଏ। ଏବଂ ବୁଧଙ୍କର ଯଦି ଆମେ ଅନ୍ୟାନ୍ୟ ବିଚାରକୁ ଯଦି ନେବା କାରକତ୍ୱ ହିସାବରେ, ବୁଧ ମୁଖ୍ୟତଃ ଭାବରେ ଆମ କମ୍ୟୁନିକେସନ୍, ଆମର କଥାବାର୍ତ୍ତା, ଇଣ୍ଟେଲିଜେନ୍ସି ଏବଂ ଆମର ସଫଳତା ଆର କାରକ ବୋଲି ଆମେ ଧରି ନେବା। ଏବଂ ବୁଧଙ୍କର ଯଦି ସ୍ୱରାଶି ଆମେ ଦେଖିବା, ମିଥୁନ ରାଶି ଆଉ କନ୍ୟା ରାଶି ବୁଧଙ୍କର ଦୁଇଟି ରାଶି, ଏବଂ ବୁଧ କନ୍ୟା ରାଶିରେ ମଧ୍ୟ ଉଚ୍ଚ ହୋଇଥାନ୍ତି। ଏବଂ ଆମେ ପରବର୍ତ୍ତୀ ଗ୍ରହଙ୍କର ଆଲୋଚନା କରିବା, ମଙ୍ଗଳଙ୍କର କଥା ଆମେ ଆଲୋଚନା କରିବା। ମଙ୍ଗଳ ନୈସର୍ଗିକ ଭାବରେ ଆମେ ତାଙ୍କୁ ଅଶୁଭ ଗ୍ରହ ବୋଲି, କ୍ରୂର ଗ୍ରହ ବୋଲି ବିବେଚନା କରିଥାଉ। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଆମର ଜୀବସତ୍ତା, ଆମର will power, ଆମେ କେତେ ପରାକ୍ରମୀ, ଆମେ କୌଣସି କାମକୁ କେତେ ଭଲ ଭାବରେ କରିପାରୁଛେ ତା ମଧ୍ୟ ଆମେ ମଙ୍ଗଳଙ୍କ ଠାରୁ ଦେଖିଥାଉ। ଆମର ଶକ୍ତି ସାମର୍ଥ୍ୟର କଥା ମଙ୍ଗଳଙ୍କ ଠାରୁ ଦେଖାଯାଏ। ମଙ୍ଗଳ ସବୁ ମାଙ୍ଗଳିକ କାର୍ଯ୍ୟର ଯେଉଁଭଳି ଭାବରେ ଆମେ ଦେଖିବା, ବୈବାହିକ ଜୀବନର ସୁଖ ହେଉ ଏବଂ ସନ୍ତାନର ସୁଖ ହେଉ, ପରାକ୍ରମ ହେଉ, ଭୂମି ପ୍ରାପ୍ତିର ଯୋଗ ମଧ୍ୟ ମଙ୍ଗଳଙ୍କ ଠାରୁ ଦେଖାଯାଏ। ମଙ୍ଗଳ ଆମର ଶକ୍ତି ଆଉ ସାହସ, ଆମର ପରାକ୍ରମକୁ ଦେଖେଇଥାନ୍ତି। ଯେଉଁମାନେ ସେନାରେ ରହୁଛନ୍ତି, ପୋଲିସରେ ଚାକିରି କରୁଛନ୍ତି, ସେମାନଙ୍କର ମଙ୍ଗଳ ନିଶ୍ଚିତ ଭାବରେ କୁଣ୍ଡଳୀରେ ବହୁତ ଭଲ ହେଇକି ଥାଏ। ଏବଂ ମଙ୍ଗଳଙ୍କ ଠାରୁ ଆମେ ଆମର ପାୱାରକୁ ଇଣ୍ଡିକେଟ୍ କରିଥାଉ ଏବଂ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ବର୍ତ୍ତମାନ ମଙ୍ଗଳଙ୍କର ଯଦି ସ୍ୱରାଶି ଦେଖିବା, ମେଷ ରାଶି ହେଉଛି ତାଙ୍କର ସ୍ୱରାଶି। ମଙ୍ଗଳଙ୍କର ଆଉ ମଧ୍ୟ ମୂଳ ତ୍ରିକୋଣ ରାଶି ହେଉଛି ବୃଶ୍ଚିକ ରାଶି ବା ବିଛା ରାଶି ଏବଂ ମଙ୍ଗଳଙ୍କର ଉଚ୍ଚ ରାଶି ହେଉଛି ମକର ରାଶି। ତେଣୁ ଏ ତିନୋଟି ଜାଗାରେ ମଙ୍ଗଳଙ୍କୁ ବହୁତ ଭଲ ବୋଲି ଆମେ ଧରିଥାଉ। ଏବଂ ଆଗାମୀ ଯେଉଁ ଗ୍ରହ ଅଛନ୍ତି ବୃହସ୍ପତିଙ୍କ ବିଷୟରେ, ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଆମେ ଏବେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ନେଚୁରାଲି ନୈସର୍ଗିକ ଭାବରେ ଶୁଭ ଗ୍ରହ। ବୃହସ୍ପତି ଆମର ସମଗ୍ର ଶରୀରର ମାଂସକୁ ରିପ୍ରେଜେଣ୍ଟ କରିଥାନ୍ତି। ଆମ ଶରୀରରେ ଯଦି ମେଦବହୁଳତା ବଢ଼ିଯାଉଛି, ବୃହସ୍ପତିଙ୍କର କିଛି ନା କିଛି ପ୍ରଭାବ ଖରାପ ଅଛି। ଶରୀରର ଲିଭର ବୃହସ୍ପତିଙ୍କ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ବୃହସ୍ପତି ଆମର ନୈତିକତା, ଆମର ଶିକ୍ଷା, ଆମର ସଂସ୍କାରକୁ ରିପ୍ରେଜେଣ୍ଟ କରିଥାନ୍ତି। ଆମର ଧନ, ଆମର କୁଟୁମ୍ବ, ଆମର ନିଜର ପର୍ସନାଲିଟି, ଏସବୁ ମଧ୍ୟ ବୃହସ୍ପତିଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବୃହସ୍ପତିଙ୍କର କାରକତ୍ୱ ହିସାବରେ ଯଦି ଆମେ ଦେଖିବା, ଆମର ଫ୍ୟାମିଲି, ଆମର ସଂସ୍କାର, ଆମର ରୋଟିନାଲ ଲାଇଫ୍ ଆଉ ଆମର ଏନଭାରମେଣ୍ଟ, ତା ମଧ୍ୟ ବୃହସ୍ପତିଙ୍କ ଠାରୁ ଆମେ ଜାଣିପାରିଥାଉ। ବୃହସ୍ପତି କୁଣ୍ଡଳୀରେ ଶୁଭ ରହିଲେ ନିଶ୍ଚିତ ଭାବରେ ଜଣେ ସଂସ୍କାରୀ ରହିବ, ଜଣଙ୍କର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ମାର୍ଜିତ ରହିବ ଏବଂ ସେ ସବୁକିଛି କ୍ଷେତ୍ରରେ ସୁଖ ଆଉ ସମୃଦ୍ଧି ପାଇପାରିବ। ଏବଂ ବୃହସ୍ପତିଙ୍କର ସ୍ୱରାଶି ଧନୁରାଶି ଏବଂ ମୀନ ରାଶି। ବୃହସ୍ପତି ଉଚ୍ଚ ରାଶି ହେଉଛି କର୍କଟ ରାଶି। ବୃହସ୍ପତି କର୍କଟରେ ଉଚ୍ଚ ହୋଇଥାନ୍ତି ଏବଂ ସବୁଠୁ ଶୁଭ ଫଳଦାୟୀ ହୋଇଥାନ୍ତି। ଏବଂ ଏବେ ଆମେ ଜାଣିବା ଶୁକ୍ରଙ୍କ ବିଷୟରେ। ଶୁକ୍ରଦେବ ଯେଉଁ ଜାଗାରେ ବି ରହିଥାନ୍ତି କୁଣ୍ଡଳୀରେ, ଐଶ୍ୱର୍ଯ୍ୟର କାରକ ବୋଲି ତାଙ୍କୁ ନିଆଯାଇଥାଏ। ଜଣେ ଐଶ୍ୱର୍ଯ୍ୟ, ସୁଖ ଏବଂ ଭୌତିକ ସୁଖ, ବ୍ରହ୍ମାଣ୍ଡରେ ଯେତେ ବି ସୁଖ ଆମେ ଭାବୁଛେ ସୁଖ ବୋଲି, ସେସବୁ ବିଳାସ ବ୍ୟସନ ଶୁକ୍ରଙ୍କ ଠାରୁ ମିଳିଥାଏ। ଲକ୍ଜୁରୀ ଗାଡ଼ି, ଲକ୍ଜୁରୀ ଘର, ଭୂମି, ବାହନ, ସବୁ ପ୍ରକାରର ସୁଖ, ଯେତେ ବି ସୁଖ ଅଛି ସଂସାରରେ, ସବୁ ସୁଖ ଶୁକ୍ରଙ୍କ ଠାରୁ ହିଁ ମିଳିଥାଏ। ବୈବାହିକ ଜୀବନର କାରକ ମଧ୍ୟ ହେଉଛନ୍ତି ଶୁକ୍ର। ଶୁକ୍ର ଯଦି କୌଣସି ଜାଗାରେ ଭଲ ଥାଏ, ତାହେଲେ ବୈବାହିକ ଜୀବନ ବହୁତ ଆନନ୍ଦଦାୟକ ହୋଇଥାଏ, ବହୁତ ସୁଖମୟ ହୋଇଥାଏ। ଏବଂ ଶୁକ୍ରଙ୍କ ଠାରୁ ଆମେ ଧନ, ସମ୍ପତ୍ତି, ଯଶ, କୀର୍ତ୍ତି, ଐଶ୍ୱର୍ଯ୍ୟ, ଯେଉଁମାନେ ମିଡ଼ିଆ ସେକ୍ଟରରେ ରହୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ରହୁଛନ୍ତି, ଗୀତ ଗାଉଛନ୍ତି ଏବଂ ରିପୋର୍ଟର ରହୁଛନ୍ତି ଏବଂ ସେସବୁ ଯେଉଁମାନେ କଳାକାରର ବୃତ୍ତି କରୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଶୁକ୍ର ବହୁତ ଭଲରେ ଥାଏ। ଶୁକ୍ର ଏଇସବୁ କାରକ ମଧ୍ୟ, କଳା କ୍ଷେତ୍ରର କାରକ ମଧ୍ୟ ହେଉଛନ୍ତି ଶୁକ୍ର। ଏବଂ ଆମେ ଶୁକ୍ରଙ୍କର ସ୍ୱରାଶି ଜାଣିବା, ବୃଷ ରାଶି। ଶୁକ୍ରଙ୍କର ବୃଷ ରାଶିରେ ଶୁକ୍ର ସ୍ୱରାଶି ହେଇଥାନ୍ତି ଏବଂ ତୁଳା ରାଶିରେ ମଧ୍ୟ ଶୁକ୍ର ମୂଳ ତ୍ରିକୋଣ ହେଇଥାନ୍ତି ଏବଂ ଶୁକ୍ରଙ୍କର ଉଚ୍ଚ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଶୁକ୍ର ବହୁତ ଭଲ ଫଳ ଦେଇଥାନ୍ତି। ଏବଂ ଜାଣିବା ନେକ୍ସଟ ଆମର ଗ୍ରହଙ୍କ ବିଷୟରେ, ଶନିଦେବଙ୍କ ବିଷୟରେ, ଶନି ମହାଗ୍ରହଙ୍କ ବିଷୟରେ। ଶନି ଭଗବାନ କୁଣ୍ଡଳୀରେ ଏମିତିରେ ବି ଶାସ୍ତ୍ରୀୟ ମାନ୍ୟତା ରହିଛି, ସବୁ ପ୍ରକାର ଦୁଃଖ, କ୍ଲେଶ, ଯନ୍ତ୍ରଣାର କାରକ ବୋଲି ଶନିଙ୍କୁ ନିଆଯାଇଥାଏ ଏବଂ ଶନିଙ୍କ ଠାରୁ ଆମେ ସବୁ ପ୍ରକାରର କଷ୍ଟ ଆମେ ମଧ୍ୟ ଦେଖିଥାଉ। କିନ୍ତୁ ଶନି ମଧ୍ୟ ଶୁଭ ଫଳଦାୟୀ ହେଇଥାନ୍ତି। ଯେଉଁମାନେ ଇଲେକ୍ଟେଡ଼ ପର୍ସନ୍ ରହୁଛନ୍ତି, M P, M L A ରହୁଛନ୍ତି, ଡକ୍ଟର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, କଥାବାଚକ ହେଉଛନ୍ତି, ତାଙ୍କର ଜନ୍ମପତ୍ରିକାରେ ଶନି ନିଶ୍ଚିତ ଭାବରେ ଭଲ ସ୍ଥିତିରେ ରହିଥାନ୍ତି। ଶନି ଶୁଭଦାୟୀ ହେଲେ, ଶନି ଭଲ ଫଳ ଦେଇଥିଲେ ଜଣେ ଜୁଡ଼ିସିଆଲ ସେକ୍ଟରରେ ମଧ୍ୟ ଯୋଡ଼ି ହେଇଥାନ୍ତି। ଏବଂ ଶନିଙ୍କର ଯଦି ପ୍ରଭାବ ଆମେ ଦେଖିବା, ମୁଖ୍ୟତଃ ଭାବରେ ଶନି ନ୍ୟାୟାଧୀଶ ହେଇଥାନ୍ତି। ସବୁ ଜିନିଷର ନ୍ୟାୟ ଅନ୍ୟାୟର ଫରକ ଶନି ହିଁ ଦେଇଥାନ୍ତି। ଶନିଙ୍କ ଠାରୁ ଆମେ ପ୍ରତ୍ୟେକ ଜିନିଷର ନ୍ୟାୟ ଆମେ ଦେଖିଥାଉ। ଶନି କୁଣ୍ଡଳୀରେ ମୁଖ୍ୟତଃ ଭାବରେ ଦଣ୍ଡ ଆଉ ଦୁଃଖ, ଦାରିଦ୍ର୍ୟ ଏସବୁ ଡିପାର୍ଟମେଣ୍ଟ ରଖିଲେ ମଧ୍ୟ ବହୁତ ସ୍ଥାନରେ ଶନି ଯଦି ମକର ରାଶିରେ, କୁମ୍ଭ ରାଶିରେ ରହିଥାନ୍ତି, ନିଶ୍ଚିତ ଭାବରେ ଭଲ ଫଳ ଦେଇଥାନ୍ତି। ଆଉ ଶନି ତୁଳା ରାଶିରେ ମଧ୍ୟ ଉଚ୍ଚ ହେଇଥାନ୍ତି ଏବଂ ସବୁଠୁ ଅଧିକ ଶୁଭ ଫଳଦାୟୀ ହେଇଥାନ୍ତି ତୁଳା ରାଶିରେ। ବର୍ତ୍ତମାନ ଆମେ ଜାଣିବା ରାହୁଙ୍କ ବିଷୟରେ। ରାହୁ ନବଗ୍ରହ ଭିତରେ ଆସିଥାନ୍ତି। ଇଏ ଏକ ଛାୟା ଗ୍ରହ, ବାସ୍ତବିକ ସ୍ୱରୂପ ରାହୁଙ୍କର କିଛି ନଥାଏ ଏବଂ ରାହୁ ହେଉଛନ୍ତି ହାର୍ଡ଼ୱେୟାରର କାରକ। ରାହୁ ହାର୍ଡ଼ୱେୟାରର କାମ କରେଇଥାନ୍ତି। ଯେତେ ବି ଆମେ କଳକାରଖାନା ଦେଖୁଛେ, ଶନିବତ ରାହୁ ବୋଲି କୁହାଯାଏ। ଶନିଙ୍କର ଯେପରି କାରକତ୍ୱ, ରାହୁଙ୍କର ମଧ୍ୟ ସେହିପରି। କେମିକାଲ, ପେଟ୍ରୋକେମିକାଲ ଏବଂ ଅଟୋମୋବାଇଲ୍ସ, ଗାଡ଼ି ଏସବୁ ଆଉ ହାର୍ଡ଼ୱେୟାରର ସେକ୍ଟରରେ ରାହୁଙ୍କର ଆଧିପତ୍ୟ ବହୁତ ଅଧିକ ଥାଏ। କେମିକାଲ ସେକ୍ଟରରେ ରାହୁ ବହୁତ ଭଲ ଫଳ ଦେଇଥାନ୍ତି। ଯେଉଁମାନେ ହୋଟେଲ ବିଜନେସ୍ ଇତ୍ୟାଦି କରିଥାନ୍ତି, ତାଙ୍କର ରାହୁ ନିଶ୍ଚିତ ଭାବରେ ଭଲ ଥାଏ। ଏବଂ ରାହୁ ଇଲିଗାଲ ଆକ୍ଟିଭିଟିର ମଧ୍ୟ କାରକ। ଡକାୟତି କରିବା, ଚୋରି କରିବା, ଠକିବା ଏସବୁ କାର୍ଯ୍ୟ ମଧ୍ୟ ରାହୁ ମଧ୍ୟ କରାଇଥାନ୍ତି। ତ ରାହୁଙ୍କର ଯଦି ଆମେ ଉଚ୍ଚ ଗ୍ରହ ଦେଖିବା, ଯେମିତିକି ଦୁଇ ଦୁଇଟି ଗ୍ରହ ମାନେ ରାହୁଙ୍କର ରାଶି ଥାଏ, ଯେଉଁଟାକି ସାଧାରଣ ଭାବରେ ଆମେ ବୁଧଙ୍କ ରାଶିରେ ରାହୁଙ୍କୁ ସବୁଠୁ ଭଲ ଫଳ ଦେଇଥିବାର ଦେଖିଥାଉ, ମିଥୁନ ରାଶିରେ ଏବଂ କନ୍ୟା ରାଶିରେ। ରାହୁ ମଧ୍ୟ ମିଥୁନରେ ଉଚ୍ଚ ହୋଇଥାନ୍ତି। ଋଷି ପରାଶରଙ୍କର କହିବା ହିସାବରେ ବୃଷ ରାଶିରେ ମଧ୍ୟ ରାହୁ ଉଚ୍ଚ ଫଳ ଦେଇଥାନ୍ତି। ସେଥିପାଇଁ ରାହୁଙ୍କର ଦୁଇଟି ଉଚ୍ଚ ରାଶି ବୋଲି ଧରି ନେବା, ବୃଷ ରାଶି ଏବଂ ମିଥୁନ ରାଶି। ଏ ଦୁଇଟି ରାଶିରେ ରାହୁ ସବୁଠାରୁ ଭଲ ଶୁଭଦାୟୀ ବା ଫଳପ୍ରଦ ହୋଇଥାନ୍ତି। ରାହୁ ବାହୁ ବଳର କାରକ ମଧ୍ୟ କୁହାଯାଏ। ଆମେ ଯେଉଁ ପରିଶ୍ରମ କରୁଛେ ତାହାର କାରକତ୍ୱ ରାହୁଙ୍କ ପାଖରେ ହିଁ ରହିଥାଏ। ରାହୁ ବହୁତ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଏବଂ ରାହୁଙ୍କ ପରେ ଯଦି ଆସିବେ କେତୁଙ୍କ କଥା କହିବା, କେତୁ ମହାଗ୍ରହଙ୍କ କଥା, କେତୁଦେବଙ୍କ କଥା, କେତୁଙ୍କର ସ୍ଥିତି କୁଣ୍ଡଳୀରେ ଯଦି ଭଲ ସ୍ଥିତିରେ ଥାଆନ୍ତି, କେତୁ ମୋକ୍ଷ ଆଡ଼କୁ ମଣିଷକୁ ନେଇଥାନ୍ତି। ଯେଉଁମାନେ ଧ୍ୟାନ ମାର୍ଗରେ ଅଛନ୍ତି, ଆଧ୍ୟାତ୍ମିକରେ ଅଛନ୍ତି, କୌଣସି ଭଗବାନଙ୍କର କ୍ରିୟା କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ କେତୁ ତାଙ୍କୁ ଶୁଭ ଫଳଦାୟୀ ହେଇଥାନ୍ତି। ଏବଂ କେତୁଙ୍କର ଏସବୁ କାରକତ୍ୱ ରହିଥାଏ। ମୋକ୍ଷର କାରକ ବୋଲି କେତୁଙ୍କୁ ନିଆଯାଏ। ଯେଉଁମାନେ ମୃତ୍ୟୁ ପରେ ମୋକ୍ଷ ପାଉଛନ୍ତି ତାଙ୍କୁ ମଧ୍ୟ ଆମେ କେତୁଙ୍କର ପ୍ରଭାବ ବୋଲି ଧରିନେବା। କେତୁ ହିଁ ମୋକ୍ଷର କାରକ ବୋଲି ନିଆଯାଇଥାଏ। କେତୁ ବହୁତ ଗୁଡ଼େ ଇଲିଗାଲ ଆକ୍ଟିଭିଟିର କାରକ ହୋଇଥିବା ସତ୍ତ୍ୱେ ବି ସର୍ଜରୀର କାରକ ମଧ୍ୟ କେତୁଙ୍କୁ କୁହାଯାଏ। ଯଦି ଆମ ବଡ଼ିରେ ବାରମ୍ବାର କେଉଁଠି ସର୍ଜରୀ ହେଉଛି, ବାରମ୍ବାର ଆମେ ହସ୍ପିଟାଲ ଯାଇକି କେଉଁଠି କେଉଁଠି ଆମ ବଡ଼ିରେ ସର୍ଜରୀ କରାଉଛେ, ଅପରେସନ୍ କରାଉଛେ, ତେଣୁ କେତୁ ଖରାପ ଅଛି ବୋଲି ଆମେ ନିଶ୍ଚିତ ଭାବରେ ଜାଣିବା। ଯେଉଁମାନଙ୍କୁ ଭୂତ ପ୍ରେତର ବାଧା ରହୁଛି, ଯେଉଁମାନଙ୍କ ଘରେ ଭୂତ କିମ୍ବା ପ୍ରେତର ବାଧା ରହୁଛି, କିଛି ଲୋକ ଅଛନ୍ତି ତାଙ୍କୁ ସ୍ୱତଃ ଫିଲ୍ ହେଇଥାଏ ଯେ ମୋ ଉପରେ କେହି କିଛି କରିଦେଇଛନ୍ତି, ତ ଏଇମାନଙ୍କ କୁଣ୍ଡଳୀରେ ନିଶ୍ଚିତ ଭାବରେ କେତୁଙ୍କର ପ୍ରଭାବ ଖରାପ ଥାଏ। କେତୁ ନିଶ୍ଚିତ ଭାବରେ ୟାଙ୍କର ଖରାପ ହେଇକି ଥାନ୍ତି। କେତୁ ରାହୁଙ୍କର ଠିକ୍ ଅପୋଜିଟ୍ ରାଶି ଧନୁ ରାଶି ଏବଂ ମୀନ ରାଶି, ଏଇ ଦୁଇଟି ରାଶିରେ ବହୁତ ଶୁଭ ଫଳ ଦେଇଥାନ୍ତି। ଏବଂ ବିଛା ରାଶି ଏବଂ ଧନୁ ରାଶିରେ କେତୁଙ୍କୁ ସବୁଠୁ ଭଲ ବୋଲି ଧରାଯାଇଥାଏ ଜ୍ୟୋତିଷ ଶାସ୍ତ୍ରରେ। ଏବଂ ନବଗ୍ରହଙ୍କର ଯେଉଁ କାରକତ୍ୱ ବିଷୟରେ ଆମେ ଜାଣିଲେ, କାରକତ୍ୱ ଏଇ କେବଳ ଗ୍ରହମାନଙ୍କର ଏକ କ୍ୟାରେକ୍ଟରିଷ୍ଟିକ୍ସ। ଯଦି କୌଣସି ଗ୍ରହ ଉଚ୍ଚ ସ୍ଥିତିରେ ରହୁଛନ୍ତି, ସୂର୍ଯ୍ୟ ଉଚ୍ଚ ରହୁଛନ୍ତି, ସେ ଲୋକ ବହୁତ ହେଡ଼ଷ୍ଟ୍ରଙ୍ଗ ହେଇଥାଏ। ସୂର୍ଯ୍ୟ ଉଚ୍ଚ ଥିଲେ ଆତ୍ମବଳ ବୃଦ୍ଧି ପାଇଥାଏ। ଚନ୍ଦ୍ର ଉଚ୍ଚ ଥିଲେ ମାନସିକ ସ୍ଥିତି, ସାଇକୋଲୋଜି ବହୁତ ଭଲ ରହିଥାଏ। ଯଦି ମଙ୍ଗଳ ଉଚ୍ଚ ଥାଏ ତାହେଲେ ନିଶ୍ଚିତ ଭାବରେ ତାଙ୍କର ବହୁତ ଦକ୍ଷତା ରହିଥାଏ, ପରିଶ୍ରମୀ ରହିଥାଏ ଲୋକ। ଏସବୁ କାର୍ଯ୍ୟ ଆମେ ତାଙ୍କର ଗ୍ରହମାନଙ୍କର ସ୍ଥିତିରୁ ଆମେ ଜାଣିପାରିବା। ସେହିପରି ବୁଧଙ୍କର ଇଣ୍ଟେଲିଜେନ୍ସି ଲେଭେଲ୍ ବହୁତ ଭଲ ଥାଏ, ମ୍ୟାଥମେଟିକ୍ସ ନଲେଜ୍ ବହୁତ ଭଲ ଥାଏ, କମ୍ୟୁନିକେସନ୍ ବହୁତ ଭଲ ଥାଏ, ସକ୍ସେସ୍ ସବୁ କାର୍ଯ୍ୟରେ ତାଙ୍କୁ ମିଳିଥାଏ। ତେଣୁ ଏସବୁ ବିଚାର ଆମେ ଗ୍ରହମାନଙ୍କ ଠାରୁ କରିଥାଉ। ଶନି, ରାହୁ, ବୁଧ, ବୃହସ୍ପତି ଏମାନଙ୍କର ନିଜସ୍ୱ କିଛି କାରକତ୍ୱ ଅଛି, ଯାହାକି ଆମେ ଏ କମ୍ପ୍ଲିଟ୍ ଭିଡ଼ିଓରେ ଆମେ ସମସ୍ତଙ୍କର କାରକତ୍ୱ ଜାଣିଲେ। ଏବଂ ଏ ଯେଉଁ ଚ୍ୟାନେଲଟି ଆମର ଅଛି ଜ୍ୟୋତିଷ ଶିଖାଯାଉଛି, ଓଡ଼ିଆରେ ଜ୍ୟୋତିଷ ଶିଖା ହେଉଛି, ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେଉଁ ଭିଡ଼ିଓ ବି ଆମ ଆପଣଙ୍କ ପାଖକୁ ଆସୁଛି, ନୋଟିଫିକେସନ୍ ବେଲ୍ ବି ଅନ୍ କରନ୍ତୁ। ଆପଣଙ୍କୁ ସବୁ ପ୍ରକାରର ଭିଡ଼ିଓ ଆପଣଙ୍କୁ ବହୁତ ଶୀଘ୍ର ଇଜିଲି ଆପଣଙ୍କୁ ମିଳିଯିବ ଆପଣଙ୍କ ଟାଇମ୍ ଲାଇନ୍। ଏବଂ କହିବାକୁ ଚାହୁଁଛି ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଏଇ ଯେଉଁ ଆମର ୟୁଟ୍ୟୁବରେ ଏକ ଲିଙ୍କ୍ ଦିଆଯାଉଛି, ଯେଉଁଥିରେ କି ଆପଣ ଯେଉଁମାନେ ଜ୍ୟୋତିଷ ଶିଖିବା ପାଇଁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବି ରହିଛି। ଏବଂ ଅଧିକ କିଛି ଜାଣିବା ପାଇଁ ଆମର ଆମର ଯେଉଁ ଅଛି ୱେବସାଇଟ୍ www.mpvtrust.com, ଆପଣ ତାକୁ ଭିଜିଟ୍ କରନ୍ତୁ। ଏବଂ ଆମ ସଂସ୍ଥାନକୁ ମଧ୍ୟ ଆପଣ କଲ୍ କରିପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ। 7787959700 ନମ୍ବରରେ ରହୁଛି। ନମସ୍କାର।